ନୂଆପଡ଼ା ଜିଲ୍ଲା ସିନାପାଲି ସର୍ଦ୍ଧାପୁର ମହିମା ପୀଠରେ ଏକଜୁଟ ହୋଇଛନ୍ତି ମହିମା ଧର୍ମାବଲମ୍ବୀ। ପ୍ରଥମେ ମହିମା ଗୋସାଇଙ୍କୁ ଭୋଗ ଦେବା ପରେ ସମସ୍ତେ ମିଳିମିଶି ନବାନ୍ନ ଖାଇଛନ୍ତି, ବେଶ୍ ଖୁସି ଏବଂ ଆନନ୍ଦର ସହିତ ନୂଆଖି ପର୍ବକୁ ପାଳନ କରିଛନ୍ତି। ଜଗତ କଲ୍ୟାଣ ହେଉ ଏବଂ ବିଶ୍ୱ କଲ୍ୟାଣକୁ ନେଇ ଏମାନଙ୍କର ନବାନ୍ନ ଆଜି ଭକ୍ଷଣ କରିଛନ୍ତି। ବର୍ତ୍ତମାନ ଆମେ ସିନାପାଲି ବ୍ଲକର ଶ୍ରଦ୍ଧାପୁର ମହିମା ପୀଠରେ ଅଛନ୍ତି, ଏଠି ଆମେ ଅଛୁ। ଏଠାରେ ମହିମା ଧର୍ମାବଲମ୍ବୀ ଅଛନ୍ତି, ଏଥିରେ ବାବା ଅଛନ୍ତି ଏବଂ ପଚାରି ବୁଝିବା କ'ଣ କେମିତି ବାବା ଆଜି କ'ଣ କେମିତି ପାଳନ ହୋଇଥିଲା। ଗୁରୁ ବ୍ରହ୍ମା ମହିମା ଅଳେଖ, ଆଜି ମହିମା ଧର୍ମ ଚତୁର୍ଦ୍ଦଶୀ ପାଳନ ହୋଇଥିଲା ନବାନ୍ନ ଭୋଜନ ଲାଗି। ଏଣୁକରି ସମସ୍ତେ ଭକ୍ତବୃନ୍ଦ ସମସ୍ତେ ଆସିଛନ୍ତି ଚାରି ଜିଲ୍ଲାର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଛତିଶଗଡ଼। ଆମ ଆଜି ପର୍ବାପର୍ବାଣି ଆସୁଛେ ମହିମା ଧର୍ମର, ସବୁଦିନ ଆମ ଏତେ ଦୀର୍ଘ ଶ୍ରଦ୍ଧାପୁର 30 ବର୍ଷ ହିଏ ଆଜିକି ହେବାକୁ ଯାଉଛି। ଏଣୁକରି ଭକ୍ତମାନେ ସବୁ ଦୂର ଦୂର ଦେଶ ଆସିକି ସମସ୍ତେ ମିଳିମିଶି ନବାନ୍ନ ଭୋଜନ କରୁଛନ୍ତି। ତେଣୁକରି ସମସ୍ତଙ୍କର ମଙ୍ଗଳ ପାଇଁ ନବାନ୍ନ ଭୋଜନ କଲେ ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତେ ଜୀବଜଗତର ମଙ୍ଗଳ ପାଇଁ, ବିଶ୍ୱ ବ୍ରହ୍ମାଣ୍ଡ ରଖିବା ପାଇଁ ସମସ୍ତେ। ଆଜିକୁ ଶ୍ରଦ୍ଧାପୁର ମଠରେ 30-32 ବର୍ଷ ହୋଇଗଲା ନା, ତ ଦୂର ଦେଶ ବାହାର ଭକ୍ତମାନେ, ଭକ୍ତ ଗୋଷ୍ଠୀ ସବୁ ସମସ୍ତେ ଆସନ୍ତି, ନବାନ୍ନ ଭକ୍ଷଣ କରନ୍ତି। ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ପୂଜାପାଠ ହୁଏ, ଅଖଣ୍ଡ ହୁଏ, ଆହୁତି ହୁଏ, ଭକ୍ତମାନେ ସମସ୍ତେ ଆସନ୍ତି। ପୂର୍ଣ୍ଣିମା ଦିନ ନୂଆ ଭକ୍ଷଣ କରନ୍ତି। ଅନ୍ୟ ଜଣେ ଅଛନ୍ତି ବାବା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କେନ୍ତା କରୁଛନ୍ତି। ପ୍ରତିବର୍ଷ ନବାନ୍ନ ସାଧୁ ସନ୍ଥମାନଙ୍କ ପାଖରେ ଆସନ୍ତି, ଆଉ ଚତୁର୍ଦ୍ଦଶୀ ପାଳିତ କରାଯାଏ। ପୂର୍ଣ୍ଣିମା ଦିନ ରକ୍ଷାବନ୍ଦଶୀ ଦିନ ସମସ୍ତେ ଆସି ନବାପୂର୍ଣ୍ଣ ଖାଇ ନିଜ ନିଜ ଭିତରେ ଜୁହାର କରାଯାଏ, ସାଧୁ ସନ୍ଥମାନଙ୍କୁ ଜୁହାର କରାଯାଏ, ନିଜ ଆତ୍ମା ଭିତରେ ସମସ୍ତେ ଭକ୍ତି କରାଯାଏ। ଆଉ ଯେଉଁମାନେ ଆସନ୍ତି ଖୁସିରେ ଯାଆନ୍ତି, ବିଶ୍ୱର ମଙ୍ଗଳ, ଦେଶର ମଙ୍ଗଳ ନବାନ୍ନ ପାଇଁ ଡାକନ୍ତି, ଆଉ ଗାଁର, ଦେଶର, ରାଜ୍ୟର ସମସ୍ତର ମଙ୍ଗଳ ପାଇଁ ଭଗବାନ ଅଲେଖ ପ୍ରଭୁଙ୍କୁ ମହିମା ଗୋସାଇଙ୍କୁ ଡାକନ୍ତି। ନିହାତି ଭାବେ ଦେଖନ୍ତୁ, ମହିମା ଧର୍ମାବଲମ୍ବୀର ଛୋଟରୁ ବଡ଼ ଏଥିରେ ସମସ୍ତେ ସାମିଲ ହୋଇ ନବାନ୍ନ ଖାଇଛନ୍ତି। ବିଶ୍ୱ କଲ୍ୟାଣର ଉଦ୍ଦେଶ୍ୟ ନେଇ ଏମାନେ ପ୍ରଥମେ ମହିମା ଗୋସାଇଙ୍କୁ ପ୍ରଥମେ ଭୋଗ ଦେବା ପରେ ଏମାନେ ନୂଆ ଖାଇଥାନ୍ତି, ଏବଂ ଏଥିରେ ପରେ ପରସ୍ପର ନୂଆଖାଇର ଜୁହାର ଭେଟ ମଧ୍ୟ ନିଆରା ପରମ୍ପରା ଦୃଶ୍ୟ ଦେଖିବାକୁ ମିଳିଥାଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା, ଅର୍ଗସ ନ୍ୟୁଜ୍।